କଥାରେ ଅଛି, ଚାଷ ଅଛି ଯାହାର କି ସୁଖ ତାହାର, ଚାଷ ଅଛି ଯାହାର କି ଆନନ୍ଦ ତାହାର। ପ୍ରକୃତରେ ଏଇ କଥାଟିକୁ ଯିଏ କହିଥିଲା, ସେ କ'ଣ ଗଞ୍ଜେଇ ଖାଇ କହିଥିଲା? ନା, ଏଇ କଥାଟିକୁ ଯିଏ କହିଥିଲା, ସେ ଜଣେ ଅନୁଭବୀ ବ୍ୟକ୍ତି ନିଶ୍ଚୟ ହେଇଥିବ। ସେଥିପାଇଁ ତ ଆମେମାନେ କହି ଆସୁଛେ, ଆମେମାନେ ଆଜି ପର୍ଯ୍ୟନ୍ତ ଶୁଣି ଆସୁଛେ। ବ୍ୟବସାୟ ପାଇଁ ଅଲଗା। ମଲ୍ଟି ସ୍କିଲ୍ର ପିଲାମାନେ ମନେ ରଖ, ନିଜେ ବ୍ୟବହାର କରୁଥିବା ଜିନିଷକୁ ନିଜେ ଚାଷ କରିବା। ଯେଉଁ ଖାଦ୍ୟ ନିଜେ ଗ୍ରହଣ କରୁଛେ, ନିଜେ ଚାଷ କରିବା। ମଲ୍ଟି ସ୍କିଲ୍ରେ 30% ହେଉଛି ଥିଓରି, ଅର୍ଥାତ୍ 100ରୁ 30 ମାର୍କ ଥିଓରି, ଆଉ 70 ମାର୍କ ହେଉଛି କ'ଣ? ପ୍ରାକ୍ଟିକାଲ। ପ୍ରାକ୍ଟିକାଲ କଲେ ଏଇଭଳି ବ୍ୟବହାରିକ। ମଲ୍ଟି ସ୍କିଲ୍ ପାଠ ନୁହେଁ ବହିଟାକୁ ତ ଘଣ୍ଟା ଘଣ୍ଟା ପଢ଼ିବା। ଠିକ୍ ଅଛି, ମୁଁ ଆସିଛି ଧାନ ବିଲକୁ, ମୁଁ ଆସିଛି ଧାନ କାଟୁଛି। ତମେ ଗଲେ କ'ଣ କରିବ? ଦେଖିବ ଧାନ କେମିତି କଟା ହେଉଛି। ଅର୍ଥାତ୍ ତମକୁ ଯେତେବେଳେ ପ୍ରାପ୍ତ ବୟସ ହେଇଯିବ, ତମ ଭିତରେ ଯେତେବେଳେ ସେ ଶକ୍ତି ସାମର୍ଥ୍ୟ ଆସିବ, ନିଜ ବିଲରେ ନିଜେ ଚାଷ କରିବ। ଯେଉଁଭଳି ଭାବରେ ତୁମର ବାପା, ତୁମର ମା ବା ତୁମର କକେଇ ମାନେ ସବୁ ଚାଷ କରୁଛନ୍ତି ବିଲରେ। ବେପାର ପାଇଁ ଅଲଗା ଛାଡ଼ିଦିଅ, ନିଜେ ବର୍ଷ ସାରା ଯେଉଁ ଅନ୍ନ ବ୍ୟବହାର କରୁଛେ, ତାକୁ ଚାଷ ନିଜେ କରିବା। କେବଳ ଏଠି ଆମର ଚାଷ ହେଇଛି ସେତିକି ନୁହେଁ, ସେପଟେ ଆମର ସବୁ ପରିବା ଲାଗିଛି। ସବୁ ପରିବା ଆମ ଘରେ ବାପା ମାଆଙ୍କୁ ଧରିକି ଆମେ ଲଗେଇଛୁ। ତମମାନେ ବି ସେଇଆ କର। ତମମାନେ ସାର୍ ଏଇଆ କରୁଛନ୍ତି, ତମମାନେ କାହିଁ କରିବନି? ହେଲା, ସବୁ ପିଲାମାନେ, ଲକଡାଉନ୍ ଏବେ ତ ସ୍କୁଲ ଖୋଲିନି, ମଲ୍ଟି ସ୍କିଲ୍ ପିଲାମାନେ ଚାଷ କର।